ଚାଳ ଘରେ କ'ଣ ସାର ମୋର ବି ଚାଷ ବର୍ତ୍ତ ନାହିଁ ପାଣି ବି ଗଳୁଛି ମୁଁ ପଞ୍ଚାୟତରୁ ଖଣ୍ଡେ ପାଲ ପାଏନା କି କୌଣସି ସାହାଯ୍ୟ ପାଏନା ମୁଁ ଲୁଣ ପ୍ୟାକେଟ୍ କିଣିଲେ ମୋର ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ନେଉନି ଶାଢ଼ୀ ଖଣ୍ଡେ ପିନ୍ଧୁଛି ସେ ଟ୍ୟାକ୍ସ ପାଉନି ସରକାର ମୋ କଥା କାହିଁକି ବୁଝୁନାହାନ୍ତି ମୋ ସ୍ୱାମୀ ଅଛି ସେ ଠାକୁର ପୂଜା କରନ୍ତି ଚାଷ କରନ୍ତି ବିଚିତ୍ର ପାଳି ସାର୍ଙ୍କୁ ଜାଣିଛ ତ ଭିଡ଼ିଓ ସାର୍ କେତେ ଭିଡ଼ିଓ ବଦଳି ହେଇଯାଉଛନ୍ତି ମୁଁ ପଟାମୁଣି ଯାଇ ନେଇ ଆସିଲେ ଯୁଗ ଆରେ ନୂଆ ନୂଆ ଶୁଣ ଘର ଏବେ ବି କାହାକୁ ଦିଆଯାଇନି ଲିଷ୍ଟ କରାହେଇଛି ହେଲା ଘର ଆସିଲେ ତୁମେ ପାଇବ ନାଇଁ ସାର୍ ମୋତେ ତ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ମୁଁ ପାଇବି ହଁ ତୁମେ ପାଇବାକୁ ଯୋଗ୍ୟ ଏମିତି ବିଡ଼ିଓ ଅଫିସର ଆସିଥିଲେ ମୋ ଘରକୁ ଆପଣ ଯାଇଥିଲେ ନା କ'ଣ ଦେଖି ଆସିଲେ ଖଣ୍ଡିଆ ଘର କହିଲେ ହଁ ଆପଣ ପାଇବ ଯୋଗ୍ୟ ପାଇବାକୁ କିନ୍ତୁ କିଛି ନାହିଁ ଲୋକ ଘର ପାଇଲେ ମୁଁ ସେମିତି ବସିଲି ଆଉ ଏଇଠି କହିଦେଲେ ଯୋଗ୍ୟ ମୋର ଦୁଃଖ ପଳେଇ ଯାଉଛି ଘରଟା ଶୁଣ ଆସି ଘରଟା କ'ଣ ସାଙ୍ଗେ ସାଙ୍ଗେ ଦେଇ ତାର ଅଛି କମେଣ୍ଟରୁ ଆଲୋଚନା ଆସିଲେ ତା'ର କେମିତି ଅସୁବିଧା ଅନୁସାରେ ଦିଆଯିବ ସେଇଟା ଟାଇମ୍ ଟେବୁଲ୍ ଜିନିଷ ତୁମେ ଯଦି କହିବ ବସିକି ରହିବ ମୋତେ ଘର ଅଛି ସେଇଟା କ'ଣ ସମ୍ଭବ କର ନାହିଁ କିଛି କଥା ନାହିଁ 1990 ଆସିଲି 5 ବର୍ଷ ହେଲା 5 ବର୍ଷ କାହାକୁ ଘର ଦିଆହେଇନି କରୋନା ପୂର୍ବରୁ ଲୋକଙ୍କୁ ଘର ଦିଆଯାଇନି ମୋର ତ ଘର ମିଳିଥିଲା ତାକୁ କାହାକୁ ଦେଲେ କାଟିଦେଲେ ମୋର ମୋତେ ଯେତେ ବିଡ଼ିଓ ଅଫିସର ଆସୁଛନ୍ତି ଏଇଆ ଖବର କରୁଛନ୍ତି ଘର ମିଳୁ ନ ମିଳୁ ଏ ପଞ୍ଚାୟତ ଘରୁ ସମସ୍ତେ ଘର ପାଇଛନ୍ତି ନା ମୁଁ ଘର ନ ପାଇଲେ ତ ମୁଁ ଜୀବନ ଦେଇପାରିବି ନା ନା ତମେ ଯେଉଁ କହୁଛ ଡାଇବେଟିସ୍ ରୋଗୀ ମୁଁ ଆସି ଅନାହାରରେ ପଡ଼ିଛି 2 ଦିନ ହେଲା କାଲି ମୋତେ ସାର କହି ବୋଲିକିରି ବିଦା କଲେ ମୁଁ ଆଜି ସକାଳୁ ଆସି ଔଷଧ ଖାଇନି କି ଇଞ୍ଜେକ୍ସନ୍ ନେଇନି କି କିଛି କରିନି କିଛି କଥା ନାହିଁ ସରକାରର କାମ ଟିକେ ଗୋଟେ ପ୍ରସେସରେ ଚାଲିବ ଗୋଟେ ଇଏ ଅଛି ଯେଉଁ ପ୍ରସେସ ଅନୁସାରେ ଗୋଟେ ଇନକ୍ୱାରୀ ହେବ ସେମିତି ଚାଲିବ ନା ଇନକ୍ୱାରୀ ତମେ ଜାଣିବ ଇନକ୍ୱାରୀ ତ ମୋ ଘର 1000 ଥର ହେଲାଣି ଅଫିସରେ ବି 1000 ପେପର ମୋର ଥିବ ମୋ ନାଁରେ 1000 ପେପର ସେଠି ରହିଛି ମୁଁ ବି ଡକ୍ୟୁମେଣ୍ଟ ନେଇକିରି ପଟା ପାଉଛି ଭଲ ମନ୍ଦ ମୁଣ୍ଡେଇ ଦେଇଛି ଆପଣ ମୋତେ ପାଉଛନ୍ତି ମୋ ପଟା ପାଉଛି ଦିଅନ୍ତୁ ପ୍ରତ୍ୟେକ ଆଲମିରାରେ ମୋ ପଟା ପାଉଛି ବାହାରିବ ମୋ ଆଧାର କାର୍ଡ଼ ବାହାରିବ ମୋ ନାଁ ବାହାରିବ ଆଉ ମୁଁ କ'ଣ କରିବି ପଟା ପାଉଛି ନେଇକି ଯିବି ଆପଣଙ୍କୁ ସବୁ ଆସିଲ ତମ ଘର ଦେଖେଇଦେବ ଆମକୁ ଆସ ଆସିଲ ସାର୍ ମୁଁ ଏଠୁ ଉଠିଦେବି ଘର କିଏ ଦେଖେଇଦେବ ଆପଣ ମୋ ଘର ଦେଖିଛନ୍ତି ମୋର ମନ ଅଛି ବସିବିନି କାଳେ ଏଠୁ ଉଠିବି ମୁଁ ଏଇଠି ଘରଟା ଦେଖେଇଦେଇ ଆସିବ ଆସ ଘର ଦେଖେଇଦେଇ ଉଠିବିନି ବସିବିନି କାଳେ ମୁଁ ଏଠୁ ଉଠିବି କ'ଣ କଲେ ଉଠିବ କିଛି କଲେ ଉଠିବିନି ମୁଁ ଏଇଠି ଜୀବନ ଦେବି ମୋର ପରିଷ୍କାର କଥା ମୁଁ ଦୌଡ଼ି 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 ମାରି ରୋଗୀଣା ହୋଇଗଲି ଘର କ'ଣ ଆମ ହାତରେ ଅଛି ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ ମୁଁ ଜମା ମୁଁ ଏଠି ବିଷ ଖାଇକି ମରିବି ମୁଁ ଯିବିନି ସମୟରେ କିଛି ମୋମେଣ୍ଟ ମୋ ନେଇ କରିବନି
সব অফিসার মানে করিবে এ সরকার করিবে কৌকি কথা রুটিন কি করিবে বুঝলেন নিয়ম মোড় এটা নিউ তো নিউ এটা তো তাঙ্গর নিউ সেকেন্ড তো তাঙ্গর ই করতে তাঙ্গর পা ফাঁকা জায়গা তাঙ্গর পরে তার পরে মুড় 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 বলি মুড় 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 বলি দাদা ইনকে তাঙ্গর পা এমনি অফিসার কি না সারি আর তুমি আসো চলো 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 তোমার স্যার ମୁଁ ଜାଣିଲି ଗଭର୍ଣ୍ଣମେଣ୍ଟ ଧନ ବାବୁମାନେ ବସି ଖାଉଛନ୍ତି ଗରିବ ଗୁରାଙ୍କୁ ମୋତେ କୋଉଦିନ ଦିଦି ଘର ସେମିତି କ'ଣ କହିବ ଆପଣ ଦେଖନ୍ତୁ ମୋ ଘର ଏମିତି ଦଶ ବର୍ଷ ପାଞ୍ଚ ବର୍ଷ ଉଣେଇଶ ବସିବାରୁ ଘର ଆମ ହାତରେ ଅଛି ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ ନା କ'ଣ ଯାଇକି ଟିମ୍ ଯାଇକି ଦେଖିବେ ତମେ ଆସୁନୁ ତମ ଘରଟା ଦେଖିଦେବୁ ଆମେ ଦେଖିବେ ଆପଣ ଯାଆନ୍ତୁ ପଚାରିଦେବେ କାଠିଆକୁ ପଡ଼ିବ ସାର୍ ଶୁଣନ୍ତୁ ସବୁ ଦୋତାଲା ଘର ଆମ ପଡ଼ା ଭରି ମୁଁ ଖଣ୍ଡିଆ ପଲାରେ ପଡ଼ିଯାଇଛି ସମସ୍ତେ ଡବଲ ଘର ପାଇଛନ୍ତି ସିଙ୍ଗଲ ପାଇଛନ୍ତି ମୁଁ କିଏ ଅପରାଧ କରିଛି ଆପଣଙ୍କ ପାଖରେ ମୁଁ ଦୌଡ଼ି ଦୌଡ଼ିକି ଚାଲିକିରି ମାରିବି ଲୋକ କାଠିଆପଡ଼ାରୁ ପଟାମୁଣ୍ଡେ ଯିବି ପଟାମୁଣ୍ଡରୁ ଜେନ୍ଦାପଡ଼ା ଯିବି ମୁଁ ଚାଲିକିରି ଉପାସ ରହି ରହି ବ୍ରାହ୍ମଣଙ୍କର ପିଲା ମାରି ରୋଗିଣା ହେଇଗଲି କ'ଣ ବିଚାର ଦେବି ମୋତେ କିଛି ବିଚାର ମୁଁ ଚାହୁଁନି ମୁଁ ଆଜି ଦୌଡ଼ି ଦୌଡ଼ିକିରି ମୁଁ ରୋଗିଣା ଆସ୍ତ ହେଇଗଲି ଉପାସ ରହିଗଲି ମୁଁ ବସିଛି ମୋ ଝିଅ ତମର ଯେଉଁ ଉର୍ମିଳା ପାଢ଼ି ନା ତମର ଆଗରୁ ତମ ବାପ ଘରେ ପଣ୍ଡା ଥିଲା କି ହଁ ପଣ୍ଡା ଥିଲା ପଣ୍ଡା ଥିଲା ଆସିଲେ ତମ ଘରଟା ଦେଖେ ଯିବିନି ଆପଣ ଆସ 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 ଘରଟା ଦେଖେଇଦେବ ଆସ ଆମେ ଘରଟା ଦେଖେଇଦେବୁ ଦେବୁ ମୋର କିଛି ଆବଶ୍ୟକ ନାହିଁ ମୁଁ ଯିବିନି ମୁଁ ଏଠି ଆତ୍ମହତ୍ୟା କରିବି ପଇସା କରିକି ମୁଁ କଷିଥିଲି କାଳେ ଏଠୁ ଉଠିବି ସାର ଆପଣ ପଚାରିଦେବେ ତାଙ୍କର ସେ କୋର୍ଟରେ ବି କେସ୍ ହୋଇଥିଲା କୋର୍ଟ ଅର୍ଡ଼ର କରିଥିଲା ବିଡିଓଙ୍କୁ ବିଡିଓ ବି ଆସି ଦୁଇ ଥର ଆସି ତାଙ୍କ ଘର ଦେଖିକି ଯାଇଛନ୍ତି ତାଙ୍କୁ ଦେବୁଡ଼ି ପ୍ରତିଶ୍ରୁତି ଦେଇଥିଲେ ତାପରେ ବି ବହୁତ ଆଗରୁ ତାଙ୍କର ବି ଏଠି ନାଁ ବାହାରିଥିଲା କିନ୍ତୁ ସେ ଯେଉଁ ଲାଷ୍ଟ ଏବେ ଯେଉଁ ନାଁଟା ବାହାରିଲା ସିଏ ଆଉ ସେଥିରେ ନାହାନ୍ତି ନା ଯଦି କହିଲେ ମୋ ନାଁ ଗଲା କୁଆଡ଼େ ଆଉ ସେ ନାଁଟା ତା ଦେଲେ ନଥିଲା ସେ ଆସିକି ସେ ଅନଶନ ଏଇଠି ବସିଲା ପୁରା ଆଉ କହିଲା ମୁଁ ଆମରଣ ଅନଶନ କରିବି ମୁଁ ଏଠି ଆଉ ଉଠିବି ନାହିଁ ତାପରେ ଆଜି ବିଡିଓ ଏ ବିଡିଓ
ଆମର ମିଡ଼ିଆ ଏ ସମସ୍ତେ ଆସି ତାଙ୍କୁ ବହୁତ ରିକ୍ୱେଷ୍ଟ କଲାରୁ ତାକୁ ମୁଁ ପ୍ରତିଶ୍ରୁତି ଦେବାରୁ ଯଦି ଭିଡ଼ିଓ ଘର ନ ଦିଅନ୍ତି ତୁମ ସାଙ୍ଗରେ ମୁଁ ଅନୁସରଣରେ ବସିବି ଏ ପ୍ରତିଶ୍ରୁତି ଦେବାରୁ ସେ ଆଜି ଅନୁସରଣ ତ୍ୟାଗ କଲେ।